2024 ମସିହା ଅଗଷ୍ଟ ମାସ 25 ତାରିଖ ସକାଳ ପ୍ରାୟ 8ଟା ହେବ। ମୁଁ ରୁମ୍ରେ ଶୋଇଥାଏ, ବୋଉ ବାହାରେ ବଗିଚାରେ କିଛି କାମ କରୁଥାଏ। ହଠାତ୍ ଛାତରୁ କିଛି ପଡ଼ିବାର ଶବ୍ଦ ଶୁଣି ଆମେ ବାହାରକୁ ଚାହିଁ ଦେଖୁ ତ ତଳେ ପଡ଼ିଥାଏ ହିଟଲର। ତାର ନିଶ୍ୱାସ ବନ୍ଦ ହୋଇଯାଇଥାଏ। ତାର ନିଶ୍ୱାସ ବନ୍ଦ ହେବା ଦେଖି ମୁଁ ତାକୁ ସିଭିୟର ବା କାର୍ଡ଼ିଓପଲ୍ମୋନାରୀ ରେସ୍ପିରେସନ୍ ଦେବା ପାଇଁ ଚେଷ୍ଟା କରିଥିଲି। 2ରୁ 3 ଥର ଚେଷ୍ଟା କରିବା ପରେ ମଧ୍ୟ ସେ କିଛି ରେସ୍ପଣ୍ଡ କରିନଥିଲା। 2023 ମସିହା ଅକ୍ଟୋବର ମାସ 10 ତାରିଖ ଦିନ ଯେତେବେଳେ ହିଟଲର ମାତ୍ର 21 ଦିନ ଛୁଆ ଥିଲା, ତାକୁ ମୁଁ ସେଦିନ ଘରକୁ ଆଣି ଆସିଥିଲି। ହିଟଲର ଥିଲା ଗୋଟେ ୱାର୍କିଂ ଲାଇନ୍ ଜର୍ମାନ ସେଫର୍ଡ। ଖାଇବା ଜାଗା ଘରେ ପହଞ୍ଚିବା ମାତ୍ରେ ସେ ସବୁ ରୁମ୍କୁ ଖାଦି ପକାଇଥିଲା। ଏ ରୁମ୍ରୁ ସେ ରୁମ୍, ଏ ଘରରୁ ସେ ଘର, ଉପଘରରୁ ତଳ ଘରକୁ ଗୋଟିଏ ରୁମ୍ ବି ଛାଡ଼ି ନଥିଲା। ସମସ୍ତଙ୍କୁ ଶୁଙ୍ଘି ଶୁଙ୍ଘି ମନେ ରଖିବା ପାଇଁ ଚେଷ୍ଟା କରୁଥାଏ। ୱାର୍କିଂ ଲାଇନ୍ ଜର୍ମାନ ସେଫର୍ଡକୁ ବିଟ୍ କରାହୋଇଥାଏ ପୋଲିସ ଆଉ ଆର୍ମିରେ କାମ କରିବା ପାଇଁ। ଯେଉଁମାନଙ୍କୁ ଘରେ ରଖନ୍ତି ଏମାନଙ୍କୁ ବହୁତ ଏକ୍ସରସାଇଜ ଦରକାର ପଡ଼େ, ମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି। ତ ସମୟକ୍ରମେ ହିଟଲର ହୋଇଚାଲିଲା ପଡ଼ ଧୀରେ ଧୀରେ ଆଗ୍ରେସିଭ୍ ହେବା ପାଇଁ ଲାଗିଲା। ତାକୁ ଆମେ ଏକ୍ସରସାଇଜ ପାଇଁ ପାଖରେ ଥିବା ପଡ଼ିଆକୁ ନେଇଯାଉ ସକାଳେ ସନ୍ଧ୍ୟାବେଳେ ବୁଲିବା ପାଇଁ, ଏବଂ ୱିକେଣ୍ଡରେ ଥରେ ଘର ପାଖରେ ଥିବା ଗୋଟେ ସି ବିଚ୍କୁ ନେଇଯାଉ ସେଠି ବୁଲିବା ପାଇଁ। ସେଠି ସେ ବୁଲି ଖେଳି ଆସେ, ସନ୍ଧ୍ୟାବେଳେ ଶୋଇଯାଏ, କିଛି ଅସୁବିଧା ନଥାଏ। ଏମିତି ଦିନ ହୁଏ। ଧୀରେ ଧୀରେ ତାର ଆଗ୍ରେସିଭନେସ୍ ବଢ଼ିବାକୁ ଲାଗିଲା ଏବଂ ଆମେ ତାକୁ ଘରେ ବାନ୍ଧି ରଖିବା ପାଇଁ ବାଧ୍ୟ ହେଲୁ। କାହିଁକିନା କେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଭୁକିବାକୁ ଆରମ୍ଭ କଲା, ତ କେତେବେଳେ କାହାରେ ଯାଉଥିବା ଗାଈ ଗୋରୁମାନଙ୍କୁ ବି ଆଟାକ୍ କରିବା ପାଇଁ ଲାଗିଲା। ତ ତାକୁ ଧୀରେ ଧୀରେ ବାନ୍ଧିବା ପରେ ସେ ଧୀରେ ଧୀରେ ଚିଡ଼ି ଚିଡ଼ି ହେବା ପାଇଁ ଲାଗିଲା। ସେଦିନ ସମୁଦ୍ର କୂଳରେ ଖୁବ୍ ବୁଲିବା ପରେ, ଖୁବ୍ ଏନ୍ଜୟ କରିବା ପରେ ଆମେ ତାକୁ ନେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଆମେ ତାକୁ ଘର ଭିତରେ ରହିଥିଲା। ସବୁଦିନ ପରେ ତାକୁ ପାଣି ଆଉ ଖାଇବାକୁ ଦିଆଯାଇଥିଲା। ସେଦିନ ତାର କ'ଣ ହେଇଥିଲା କେଜାଣି, କିଛି ଖାଇନଥିଲା, କିଛି ଖାଇଲାନି। ଯାହା ବି ଖାଇବାକୁ ଦେଲୁ କିଛି ବି ଖାଇଲାନି, ବସ୍ ବସି ରହିଲା, ଭୁକିବାକୁ ଲାଗିଲା। ଏମିତି ତାକୁ ପୁଣି ସନ୍ଧ୍ୟାବେଳେ ମୋ ତାକୁ କିଛି ସମୟ ପାଇଁ ବାହାରକୁ ବୁଲିବାକୁ ନେଇଗଲା ବାନ୍ଧିକରି। ତାପରେ ବୁଲି ସାରିଲା ପରେ ସେ ପୁଣି ଆସିଲା ତାପରେ ଆସି ଖାଇ ପିଇ ଶୋଇପଡ଼ିଲା। କିଛି ବହୁତ କମ୍ ଖାଇଥିଲା ସେଦିନ, ବହୁତ କମ୍ ଖାଇଥିଲା, କିଛି ଖାଇଲାନି। ତାର କ'ଣ ହେଇଥିଲା କେଜାଣି, ସେ ଜାଣିଥିବ। ପୁଣି ତା ପରଦିନ ସକାଳୁ ଆମେ ତାକୁ ନେଇଗଲୁ ଆଉ ଥରେ ସମୁଦ୍ର କୂଳକୁ ବୁଲିବା ପାଇଁ। ଭାବିଲୁ କିଛି ତାର ଅସୁବିଧା ହେଉଥିବ, ତାକୁ ବୁଲିବାକୁ ଭଲ ଲାଗୁନଥିବ। ସେଦିନ ତାକୁ ସମୁଦ୍ର କୂଳକୁ ନେଇଗଲୁ। ସେଦିନ ବି ସେ ବହୁତ ବୁଲିଲା, ବହୁତ ଖେଳିଲା, ସବୁ କିଛି। ମତଲବ ତା ଜୀବନର ସ୍ମୃତି ସେ ଜାଣିପାରିଥିଲା ଯେମିତି ତାର ଲାଷ୍ଟ ମୋମେଣ୍ଟ ଆସିଯାଉଛି, ଏବଂ ସେ ପୁରା ବିଲକୁଲ ଫ୍ରି ହେଇଯାଇଥିଲା। ବୁଲୁଥିଲା, ଖେଳୁଥିଲା, ଏତେ ତାକୁ ଫ୍ରି, ଏତେ ଏନ୍ଜୟ କରିବା ମୁଁ କେବେ ଦେଖିନଥିଲି। ତା ପୂର୍ବ ଥର ଆମେ ତାକୁ ନେଇଯାଇଥିଲୁ ସମୁଦ୍ର କୂଳକୁ, ବହୁତ ଥର ନେଇକି ଯାଇଛି। ସେ ସମୁଦ୍ର କୂଳକୁ ପାଣିକୁ ଯିବାକୁ ଡରୁଥିଲା, ବଟ୍ ଏଥର ସେ କେବେ ପାଣିକୁ ଡରିଲାନି। ପାଣି ଭିତରେ ଯାଇକି ଏନ୍ଜୟ କରିବାକୁ ଲାଗିଲା। ପଥର ଉପରକୁ ଆମେ ଯେଉଁଠିକି ବି ଯାଉଥିଲା ପଥର ଉପରେ ଚଢ଼ିକିରି ସେ ସେଠିକି ମଧ୍ୟ ଯାଉଥିଲା, ପୁରା ବିଲକୁଲ ଫଲୋ କରୁଥିଲା, ଏନ୍ଜୟ କରୁଥିଲା। ତା ପୂର୍ବରୁ ଆମେ ତାକୁ ନେଇକରି ଯାଉ ସମୁଦ୍ର କୂଳରେ, ସେ ପାଣିକୁ ଦେଖି ଡରେ। ପୁଣି ଆମେ ଘରକୁ ଫେରିବା ପରେ ସେଦିନ ସେ ସମସ୍ତଙ୍କ ସହିତ ଖେଳିଥିଲା, ଭଲ କରି ଖାଇଥିଲା, ପିଇଥିଲା, ଏନ୍ଜୟ କରିଥିଲା। ତା ପରଦିନ ସକାଳେ ମଧ୍ୟ ଆମେ ତାକୁ ନେଇଯାଇଥିଲୁ ଘର ପାଖରେ ଥିବା ପଡ଼ିଆକୁ ବୁଲିବା ପାଇଁ। ବହୁତ ବୁଲିଥିଲା ସେଦିନ, ବହୁତ ଏନ୍ଜୟ କରିଥିଲା। ପଡ଼ିଆରେ ବୁଲି ଆସିବା ପରେ ସେଦିନ ଆମେ ତାକୁ କିଛି ସମୟ ପାଇଁ ଛାତରେ ଛାଡ଼ି ଦେଇଥିଲୁ ସବୁଦିନ ପରି। ହଠାତ୍ ତାର କ'ଣ ହେଲା କେଜାଣି, ଛାତରୁ ସେ ଡେଇଁ ପଡ଼ିଥିଲା ସେଦିନ। ତାପରେ ତାର ସରିଯାଇଥିଲା। ତ ହେଇଥିଲା ହିଟଲରର ଛୋଟିଆ ଜୀବନଟି ତାର ଛୋଟ ଥିଲେ ମଧ୍ୟ ସେ ଅନେକ କିଛି ଶିଖାଇ ଦେଇଯାଇଛି ତାର ଜୀବନ କାଳ ମଧ୍ୟରେ। ଏବେ ବି ଘରକୁ ଗଲେ ମନେ ପଡ଼େ ହିଟଲରର କଥା। I thought mama promised me a mockingbird. ଖାଇବା ଜାଗା Kind of reminds me of a brand new bottle tucked away behind my seat. And if I get pulled over, I'll pretend it's not for me. There's a problem here, but it's not yours, it's his. And every day he'll wake